ଜୟ ଜଗନ୍ନାଥ ବନ୍ଧୁଗଣ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ଏଇଆ କି, ଭଗବାନ ଯଦି ତୁମକୁ ତିନୋଟି ବର ଦେବେ, ତେବେ ତମେ କ'ଣ ମାଗିବ? ମୋ ମତରେ ମୁଁ ମାଗିବି କି ପ୍ରଥମତଃ ଏଇ ଦୁନିଆରୁ ଧନୀ ଓ ଗରିବର ଭେଦଭାବ ଦୂର ହେଇଯାଉ, କାରଣ ଏଇ ଧନୀ ଗରିବ ଭେଦଭାବ ପାଇଁ ଧନୀ ଲୋକମାନେ ଗରିବକୁ ସବୁବେଳେ ଛୋଟ ନଜରରେ ଦେଖୁଛନ୍ତି। ଦ୍ୱିତୀୟତଃ, ସମସ୍ତେ ଏକାଠି ସାଙ୍ଗ ହୋଇ ବିନା ଘୃଣା, ହିଂସା ଓ ଶତ୍ରୁତାରେ ରୁହନ୍ତୁ, କାରଣ ଆଜିକାଲି ଦୁନିଆରୁ ସ୍ନେହ, ପ୍ରେମ ଓ ଭଲ ପାଇବା କେଉଁଠି ବି ଦେଖିବାକୁ ମିଳୁନି। ଏବେ ଖାଲି ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ହିଂସା ହିଁ ଦେଖାଯାଉଛି। ଓ ମୋର ତୃତୀୟ ଇଚ୍ଛାଟି ହେଉଛି, ମୋତେ ମୋର ସେଇ ଛୋଟବେଳ ଫେରାଇ ଦିଅନ୍ତୁ, ଯେଉଁଠି ମୁଁ ମୋର ସାଙ୍ଗମାନଙ୍କ ସହ ଲୁଚକାଳି, ବିଷ ଅମୃତ, ବୋହୂଚୋରି ଖେଳୁଥିଲି, ଯାହା ଏବେ ଆଉ ଦେଖିବାକୁ ମିଳୁନି। ଏବେ ତ ପିଲାମାନେ ଫ୍ରି ଫାୟାର, ପବଜି ଏଇସବୁ ଖେଳ ଛଡ଼ା ଅନ୍ୟ କିଛି ଖେଳ ଜାଣନ୍ତି ହିଁ ନାହିଁ। ତ ଏଇସବୁ ଥିଲା ମୁଁ ମାଗିବାକୁ ଚାହୁଁଥିବା ବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।